ଆଡଭାନ୍ସ ହାପି ନ୍ୟୁ ଇୟର ଦର୍ଶକ ବନ୍ଧୁ 2021 ବର୍ଷଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆପଣମାନଙ୍କର ପ୍ରିୟ ଧାରାବାହିକ ବହୁ ଆମର ଏନ୍ଆଇର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଅପଡେଟ୍ ପାଇବା ପାଇଁ। ଦର୍ଶକ ବନ୍ଧୁ ଆପଣମାନେ ଦେଖିଛନ୍ତି କାଳିଶଙ୍କର ବଦଳି ଯାଇଛନ୍ତି ଓ ସେ ତାଙ୍କ ଝିଅଙ୍କ ପରିବାରକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଓ ସେଥିପାଇଁ କ୍ରିମିନାଲ କାର୍ଯ୍ୟ ସହିତ ଯେଉଁମାନେ ବି ସମ୍ପୃକ୍ତ ସେ ସମସ୍ତଙ୍କର ଗୁମର ଖୋଲି ଦେଇଛନ୍ତି ଓ ସେ ରଘୁନାଥର ଗୁମର ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି ଓ ତାର କାରନାମା ବିଷୟରେ ସେ ଗଜେନ୍ଦ୍ରଙ୍କ ପରିବାର ଲୋକଙ୍କୁ ଜଣାଇଛନ୍ତି ଓ ଗଜେନ୍ଦ୍ରଙ୍କୁ ସେ ଧରିକି ଆସିଛନ୍ତି ସେ ରଘୁ ମହାନ୍ତିକି ଧରିବା ପାଇଁ। ଦର୍ଶକ ବନ୍ଧୁ ଆପଣମାନଙ୍କୁ କ'ଣ ଲାଗୁଛି ସେ ରଘୁ ମହାନ୍ତି କିଛି ଚାଲାକ କରି ଖସିଯିବ ନା କାଳିଶଙ୍କର ତାଙ୍କୁ କ୍ୟାପଚର କରିପାରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ